ଅନୁଷ୍ଠିତ ହେଲା ଯାଦବପୁର ମା ମଙ୍ଗଳା ଶକ୍ତିପୀଠରେ ବାର୍ଷିକ ମହୋତ୍ସବ ଓ ବିଶ୍ୱ ମିଳନ କାର୍ଯ୍ୟକ୍ରମ। ମହାବିଶୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ସହରର ଯାଦବପୁରସ୍ଥିତ ମା ମଙ୍ଗଳାପୀଠରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବତନ କାଉନ୍ସିଲର ଜୟପ୍ରକାଶ ଦାସଙ୍କ ପୌରୋହିତ୍ୟରେ ବିଶୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକୀୟ ସହଯୋଗ ପ୍ରଦାନ ନିମନ୍ତେ ପ୍ରତିଶ୍ରତି ଦେଇଥିଲେ। ମୁଁ ସର୍ବପ୍ରଥମେ ଯାଦବପୁର କମିଟି ଆନୁକୂଲ୍ୟରେ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବକୁ ଯେଉଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିଛି ଏରିଆର ସମସ୍ୟା ଅଛି, ତା ସହିତ ତାଙ୍କ ସହିତ ନବବର୍ଷର ଉତ୍ସବ ପାଳନ କରିବୁ, ମା ମଙ୍ଗଳାଙ୍କ ଆଶୀର୍ବାଦ ନେବୁ, ସେପାଇଁ ସେ ମୋତେ ଆଜି ଡାକିଥିଲେ। ଇଲେକ୍ସନ୍ ସମୟରେ ସେମାନଙ୍କର ବହୁତ ସାହାଯ୍ୟ ଥିଲା ଏବଂ ଆଗାମୀ ଦିନରେ ଏ ଅଞ୍ଚଳ କିପରି ଭାବେ ଡେଭଲପମେଣ୍ଟ ହେବ, ତାଙ୍କର ବିକାଶ ହେବ, ତାଙ୍କର ପ୍ରତ୍ୟେକଟି କାମ ସୁରୁଖୁରୁରେ ହେବ, ତାଙ୍କ ସହିତ ମୁଁ ବସିକି ଡିସ୍କସନ୍ କଲି ଏବଂ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଯେଉଁ ରେଲୱେର ଏଭିକ୍ସନ୍ ଏ ଏରିଆରେ ହେବ, ଯେଉଁ ଅଞ୍ଚଳବାସୀମାନେ ଏତୁ ସ୍ଥାନାନ୍ତରିତ ହେବେ, ତାଙ୍କର କିପରି ଭାବେ ରିହାବିଲିଟ ହେବେ, ଏ ଅଞ୍ଚଳବାସୀ ସମସ୍ତେ ସେ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଚିନ୍ତା ଅଛି ଏବଂ ସରକାରଙ୍କ ତରଫରୁ ତାଙ୍କର ରିହାବିଲେସନ୍ ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଚାଲିଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଭୁବନାନନ୍ଦ ଦାସ, ଯାଦବପୁର ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ମହେନ୍ଦ୍ର ପ୍ରସାଦ ଜେନା, କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ରାୟ ସମ୍ପାଦକୀୟ ବିବରଣୀ ପ୍ରଦାନ ସହ ମା ମଙ୍ଗଳା ମନ୍ଦିରର ଉନ୍ନତି ଓ ଦୁର୍ଗାମଣ୍ଡପର ନବୀକରଣ ପାଇଁ ବିଧାୟକଙ୍କ ପକ୍ଷରୁ ଅନୁଦାନ ପ୍ରଦାନ ନିମନ୍ତେ ଅନୁରୋଧ କରିଥିଲେ। ଯେ ଆମର ଗୋଟେ କେମିତି ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ତଥା ଗ୍ରାମବାସୀଙ୍କ ତରଫରୁ ଆମର ବହୁତ ଦିନର ଗୋଟେ ଅଭିପ୍ରାୟ ଥିଲା, କାହିଁକିନା ତାଙ୍କରି ଏଇ ଆମର ପୂର୍ବତନ ଯେଉଁ ଆମର ବିଧାୟକ ଥିଲେ ଏ ବିଜେଡ଼ିର ଯେ ବିଧାୟକ, ସେତେବେଳେ ଆମର ଏଇଟା ଆରମ୍ଭ କରାଯାଇଥିଲା ତାଙ୍କରି ପାଣ୍ଠିରୁ, ତେଣୁ ତାଙ୍କୁ ଡାକିଥିଲୁ। ସେଇ ପୁଣି ତାଙ୍କରି ପାଣ୍ଠିରୁ ଆଣିକି ଆମର ବିଧାୟକ ପାଣ୍ଠିରୁ ପୁଣି ସେ ଖର୍ଚ୍ଚ କରି କେମିତି ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ଅନ୍ୟାନ୍ୟ ସବୁ କାମ ପାଇଁ ତଥା ଆଜି ଆମର ବିଶ୍ୱ ମିଳନ ଏସବୁ ଉପଲକ୍ଷେ ତାଙ୍କୁ ଆମେ ଡାକିଥିଲୁ, ଏହା ଆମର ଇଚ୍ଛା। କମିଟିର ଉପସଭାପତି ଅରୂପ କୁମାର ଗୋଚ୍ଛାୟତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଧାବଲ୍ଲଭ ଦାସ, ରାଜେନ୍ଦ୍ର ଘଡ଼େଇ, ଶ୍ୟାମପଦ ଆଢ଼୍ୟ, ରଞ୍ଜନ ବାରିକ, ଜୟନ୍ତ ମାଝୀ, କୈଳାସ ଘଡ଼େଇ, ସୁଶାନ୍ତ ମାଝୀ, ସଞ୍ଜୟ ସେଠୀ, ନଳିନୀକାନ୍ତ ରାୟ, ଗୌରାଙ୍ଗ ସାହୁ, ଅନନ୍ତ ମୁଖୀ, ତପୁମୁଖୀ, ବିନାୟକ ରାୟ, ମନୋଜ ଦାସ, ଅଜିତ ଜେନା, ହରଜିତ ଜେନା, ଅନିଲ ସେଠୀ, ପ୍ରଦୀପ ଦାସ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।